ଭଦ୍ରକ ଜିଲ୍ଲା ଆଗରପଡ଼ା ଏକ ପ୍ରମୁଖ ସହର ଭାବରେ ବେଶ ପରିଚିତ। ଏଇଠାରେ ଆମେ କହି ରଖୁଛୁ, ଆଗରପଡ଼ା ମହତାବ ଷ୍ଟାଚ୍ୟୁ ଯେଉଁ ଟ୍ରାଫିକ୍ ଛକ ଠାରୁ ଲକ୍ଷ୍ମୀ ବଜାର ଛକ ପର୍ଯ୍ୟନ୍ତ କୌଣସି ପର୍ବପର୍ବାଣୀ ହେଉ କିମ୍ବା ହାଟ ଦିନ ହେଉ, ମଙ୍ଗଳବାର କିମ୍ବା ଶନିବାର, ପ୍ରବଳ ଭିଡ଼ ଜମି ରହେ। ଟ୍ରାଫିକ୍ ଛକ, ମହତାବ ଛକ ଠାରୁ ଯେଉଁ ମହତାବଙ୍କର ଷ୍ଟାଚ୍ୟୁ, ଆଗରପଡ଼ା ଟ୍ରାଫିକ୍ ଛକ ଯେଉଁଟାକୁ କୁହାଯାଉଛି, ସେଇ ପାଖାପାଖି ଜୈନିକ ଲୁଗା ବ୍ୟବସାୟୀ ଏବଂ ବାମ ପାର୍ଶ୍ୱରେ ଆଳୁ ବ୍ୟବସାୟୀ ଏବଂ ଉଭୟ ପାର୍ଶ୍ୱରେ ଥିବା ଫାଷ୍ଟଫୁଡ଼ ଦୋକାନ, ଚାଉମିନ ହେଉ କି ଲସି ଦୋକାନ ହେଉ କିମ୍ବା ରୋଲ୍ କିମ୍ବା ଚିକେନ୍ ଚାଉମିନ ହେଉ କିମ୍ବା ଚିକେନ୍ ରୋଲ୍ ହେଉ, ଏଇ ଯେଉଁ ଦୋକାନମାନ ସବୁ ଖୋଲିଛନ୍ତି, ଡ୍ରେନକୁ ଓଭରଟେକ୍ କରି 5-7 ଫୁଟ ଦୂରରେ ପୁରା ରାସ୍ତା କଡ଼ରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେ ଦୋକାନ ଆଗରେ ମୋଟର ସାଇକେଲ ଜମି ଯାଉଛି, ଯାହାଫଳରେ ଗୋଟେ ଗାଡ଼ି ପାସ୍ ହେବା ଭାରି କଷ୍ଟ ହେଉଛି। ଟ୍ରାଫିକ୍ ସମସ୍ୟା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଗରପଡ଼ା ପୋଲିସ ନିଷ୍କ୍ରିୟ। ଜନସାଧାରଣଙ୍କୁ ସେବା ଯୋଗାଇ ଦେବାରେ ଟ୍ରାଫିକ୍ ସମସ୍ୟାରେ ସମ୍ପୂର୍ଣ୍ଣ ଅକ୍ଷମତା ପ୍ରକାଶ କରିଛି ଆଗରପଡ଼ା ପୋଲିସ, ଯାହା ସରଜମିନରୁ ଆମେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛୁ। ଏଇଠାରେ କହି ରଖିବାକୁ ଚାହୁଁଛୁ, ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଆଗରପଡ଼ା ପୋଲିସ ମଙ୍ଗଳବାର ଏବଂ ଶନିବାର ହାଟ ଦିନ ଏବଂ କୌଣସି ପର୍ବପର୍ବାଣୀ, ଆଗାମୀ ଦିନରେ ରାତି ପାଇଲେ ରଜ ଉତ୍ସବ, ଆଜି ଏତେ ଭିଡ଼ ଜମିଛି ଆଗରପଡ଼ା ଟ୍ରାଫିକ୍ ଛକରୁ ଲକ୍ଷ୍ମୀ ବଜାର। ଗୋଟିଏ ସାମାନ୍ୟ ମୋଟର ସାଇକେଲ ହେଉ କି ଚାରି ଚକିଆ ହେଉ, ପାସ୍ କରିବାକୁ ଅଧଘଣ୍ଟେ ସମୟ ଲାଗୁଛି, ମାତ୍ର 50, ମାତ୍ର 500 ମିଟର ଦୂର। ଏଇଠାରେ ଆମେ କହି ରଖୁଛୁ, ଆଗରପଡ଼ା ପୋଲିସର କୌଣସି ଯାଞ୍ଚ ନଥିବା ବେଳେ କେନ୍ଦୁଝର ଜିଲ୍ଲା ଯେଉଁ ବାଲି ଚାଲାଣ ହେଉଛି, ମହରମ ଚାଲାଣ ହେଉଛି, ଛଅ ଚକିଆ, 10 ଚକିଆ, 12 ଚକିଆ ଯାନ ବଜାର ଭିତରେ ଯାତାୟାତ କରୁଛି, ତାଙ୍କଠାରୁ ମୁନାଫା ନେବା, ମୋଟାଙ୍କର ଚାନ୍ଦା ନେଇ ଗାଡ଼ିକୁ ଛାଡ଼ିବା, ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ କେଉଁଝର ଜିଲ୍ଲା ବୈତରଣୀ ବାଲି ଏବଂ ଢେଙ୍କା ହଦଗଡ଼ ସଡ଼ା ଅଞ୍ଚଳରୁ ମହରମ ଖୋଲମ ଖୋଲା ଚାଲାଣ ହେଉଥିବା ପରିଲକ୍ଷିତ ହେଉଛି।